ଯୋଉ ରୂପରେ ଏଠି ଆସେ ଦୁନିଆକୁ ସେଇ ରୂପରେ ହିଁ ଯାଏ। ଆସିଲା ବେଳେ ବି କେହି ନଥାନ୍ତି, ଗଲା ବେଳେ ବି କେହି ନଥାନ୍ତି। ଯୋଉଭଳି ବସ୍ତାରେ ଆସିଥାଏ ସେଭଳି ବସ୍ତାରେ ଚାଲିଯାଏ। ଯିବା ଆସିବା ସମୟଟାକୁ ସମାନ ସୁଖମୟ ଯାତ୍ରା ପାଇଁ, ମଝିଟା ହଉଛି ଯାତ୍ରା, ସୁଖମୟ ଯାତ୍ରା ପାଇଁ ଆବଶ୍ୟକ ହଉଛି ଯେ ସମସ୍ତଙ୍କ ପ୍ରତି ଭଲ ଭାବ ରଖିବ, ପ୍ରେମ ଭାବ ରଖିବ, ନୀତି ଆଉ ସଦାଚାରକୁ ପାଳନ କରିବ। କିଏ କଣ କଲା ହୁଏ ତ କିଛି ନାହିଁ, ନୀତି ଆଉ ସଦାଚାର ପାଳନ କରିବା, ବିଶ୍ୱ ବନ୍ଧୁତ୍ବକୁ ଭାବନା ଅନୁସରଣ କରିବା, ଏଇଟା ଅତ୍ୟନ୍ତ ଆବଶ୍ୟକ। ଆଉ କାହିଁକିନା ଏକାକୀ ଯାତ୍ରାଟା ତ, ଯାତ୍ରାଟା ଏକା ପୁରା ପ୍ରସ୍ତୁତ ହବା ପାଇଁ ପଡିବ, ନୀତି ଆଉ ସଦାଚାରକୁ ଛାଡିବା ପାଇଁ ପଡିବ। କିଏ କଣ କଲା କଣ ନ କଲା, ଆମ ଯାତ୍ରା ବେଳକୁ ଆମକୁ ଅସୁବିଧା ହେଇଥିବ, ଆମ ବ୍ୟାଗରେ ଜିନିଷ ନଥିଲେ ଆମକୁ କିଏ ଦବ କି? ଆମକୁ ତ କେହି ଦେବେନି ନା, ଆମେ ଗୋଟେ ବ୍ୟାଗ ଧରିକି ଚାଲିଛେ ଆମର ଯାତ୍ରା ବେଳେ, ସେଥିରେ ଯାହା ପୁରେଇଛେ ସେଗୁଡାକ ଯଦି ଠିକ ଥିବ ଆମକୁ ଯାତ୍ରାଟା ସୁଖମୟ ହବ। ଆଉ ଲୋକଙ୍କ ବ୍ୟାଗରେ କଣ ଅଛି କଣ ନାହିଁ ସେ ଆମକୁ କଣ ଦେବେ? ଦେବେନି। ତେଣୁ ସବୁବେଳେ ମନେ ରଖିବା କଥା ଯେ ସୁଖମୟ ଯାତ୍ରା ପାଇଁ ଦରକାର ହଉଛି ଏଇଟା, ସଦାଚାର ନୀତିକୁ ଆପଣେଇକି ଚାଲିବା। ଆଉ ଶରୀର, ମୁଁ ଶରୀର ନୁହେଁ ଏ ଭାବନା ରଖିବା, ଶରୀର ଅବଶ୍ୟ ମୋର କିନ୍ତୁ ମୁଁ ଶରୀର ନୁହେଁ। ଦୂରରୁ ଗୋଟେ ରଥଟେ ଆସୁଛି, ରଥଟା ଦେଖାଯାଉଛି କିନ୍ତୁ ରଥି କିଏ ବସି ଦେଖାଯାଉନି, ତା ମାନେ ନୁହେଁ ଯେ ସେଥିରେ ରଥି କେହି ନାହିଁ, ବିନା ରଥିରେ ରଥ ଆସିପାରିବନି। ଆମର ଦୃଷ୍ଟି ଛୋଟ ହେଇଛି, ଦୃଷ୍ଟିଟା ଦର୍ଶନ କ୍ଷମତାଟା ସଙ୍କୁଚିତ ହେଇଯାଇଛି, ସେଥିପାଇଁ ଆମେ ଦେଖିପାରୁନୁ ରଥରେ କିଏ ବସିଛି ଦୂରରୁ। କିନ୍ତୁ ବୁଦ୍ଧି ଜାଣିଛି ଏ କଥା ଯେ ଘୋଡା ଯେହେତୁ ରଥରେ ଯୋଡ଼ା ଜୋତା ହେଇଛନ୍ତି, ତାକୁ ସିଧା ରାସ୍ତାରେ ଜଣେ କିଏ ନିଶ୍ଚୟ ଅଛି ବୋଲି ଆଣୁଛି, ନହେଲେ ସେ ବାହନଟା ଆସିପାରିବନି ଠିକରେ। ରଥି ରଥି ଜଣେ ନିଶ୍ଚୟ ବସିଛି ତା ଭିତରେ ଅବଶ୍ୟ, ଏଇଟା ବୁଦ୍ଧି ଜାଣିଛି, ଦୃଷ୍ଟି ଦେଖିପାରୁନି କାରଣ ଦୂରରେ ଅଛି ସେଟା। ଯେମିତି ଶରୀର ହଉଛି ଗୋଟେ ରଥ, ଆତ୍ମା ହଉଛି ତାର ରଥି ବା ସାରଥି, ଇନ୍ଦ୍ରିୟ ଗୁଡା ଘୋଡା, ଇନ୍ଦ୍ରିୟ ଗୁଡା ଉପରେ ନିୟନ୍ତ୍ରଣ ରଖିକି ସାରଥି ଯୁଆଡେ ଚାହିଁବ ତାକୁ ନେଇଯାଉଛି। ତେଣୁ ମହତ୍ଵ ଏଠି, ଗୁରୁତ୍ୱ ଏଠି ରଥ ଉପରେ, ଘୋଡା ଉପରେ ନାହିଁ, କି ତାର ଯୋଉ ସ୍ୱାମୀ ରହିଲା ଆତ୍ମାର ଗୁରୁତ୍ୱ ରହିଛି। ମହତ୍ଵ ଏଠି ରଥ ଉପରେ ନାହିଁ କି ଘୋଡା ଉପରେ ନାହିଁ, ରଥ ଉପରେ ନାହିଁ କିମ୍ବା ଘୋଡା ଉପରେ ନାହିଁ, ମହତ୍ଵ ଅଛି, ଗୁରୁତ୍ୱ ଅଛି ରଥର ସ୍ୱାମୀ ବା ଆତ୍ମା ଉପରେ। ତେଣୁ ନିଜର ଦୃଷ୍ଟି, ନିଜର ବୁଦ୍ଧି, ନିଜର ଜ୍ଞାନ, ତର୍କ, ଯୁକ୍ତି କରୁଛେ ନା ଆମେ ଅନେକ ସମୟରେ ଏତେ ସଂକୀର୍ଣ୍ଣ ହବା ଉଚିତ ନୁହଁ ଯେ ଆତ୍ମାକୁ ଆମେ ଦେଖିପାରିବାନି କି ଆତ୍ମାକୁ ଚିହ୍ନି ପାରିବାନି, ନାହିଁ ମ ସେମିତି କେହି ନାହିଁ, ମୁଁ ତ ସବୁ କରୁଛି ଆଉ। ଏଇଟାକୁ ଏଇ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା ମିଳୁଛି। ସଂକୀର୍ଣ୍ଣ ଯାହାର ହେଇଯିବ ଜ୍ଞାନ, ବୁଦ୍ଧି, ତର୍କ, ଦୃଷ୍ଟିକୋଣ, ଦୃଷ୍ଟି, ସିଏ କହିବ ଏମିତିଆ କହିବ, ମୁଁ ତ ନିଜେ ସବୁ କରୁଛି, ମୁଁ ତ ହେଇଗଲି ସେଥିରେ, ଇଣ୍ଟରଭ୍ୟୁ ଦେଲି, ଚାକିରି ପାଇଲି, ଦୁଇଟା ପଇସା କମାଉଛୁ, ଆଣିକି ଘର ଚଳୁଛୁ, ଆଉ କିଏ ଗୋଟେ କଣ ଅଛି, ଆଉ କିଏ କଣ ଅଛି, ଆପଣ ଗୋଟେ ଅଛି କିଛି ନାହିଁ, ସେ ଭାବୁଛି ସେ ଏଇଟା ସଂକୀର୍ଣ୍ଣତାର କାରଣ। ଘୋଡା ଗୁଡାକ ଥକିଯିବା ପୂର୍ବରୁ, ଇନ୍ଦ୍ରିୟ ମାନେ ଥକିଯିବା ପୂର୍ବରୁ, ମାନେ ଇନ୍ଦ୍ରିୟ ଗୋଟେ କାମ କରିବେନି, ମୁଖ କାମ କରିବନି, ଆଖି କାମ କରିବନି, ଭଲ ବାସନା ହବନି, ନାକ କାମ କରିବନି, ଚର୍ମ କାମ କରିବନି, କି ଛୁଇଁଲେ ଜାଣି ହବନି, ଏସବୁ ଇନ୍ଦ୍ରିୟ ମାନେ ଥକିଯିବାର ଚିହ୍ନ, ଘୋଡା ଗୁଡା ଥକିଯିବାର ଚିହ୍ନ। କେତେ ଦିନ ଟାଣିବେ ସେମାନେ ଥକିଯିବା ପୂର୍ବରୁ, ରଥ ଭାଙ୍ଗିଯିବା ପୂର୍ବରୁ, କିଏ ରଥ କହିଲେ ଶରୀର, ଶରୀରଟା ଏଇ ଭଗ୍ନଶୀଳ ଭାଙ୍ଗିଯିବ, ଏଇ ଜଗନ୍ନାଥଙ୍କ ରଥ ହେଲା କୋଲିକି ଚକ ମଧ୍ୟ ବିକିଦେଲେ, ସବୁ ନିଲାମ କରିଦେଉଛନ୍ତି, କିଏ ନବ ନେଇଗଲା, ରଥ ବି ଭାଙ୍ଗିଯିବ। ରଥ ଭାଙ୍ଗିବା ପୂର୍ବରୁ, ଇନ୍ଦ୍ରିୟ ଥକିବା ପୂର୍ବରୁ, ଯୋଉ ଜାଗାକୁ ଯିବା ପାଇଁ ରଥଟା ଆମେ ବ୍ୟବହାର କରୁଛନ୍ତି ସେଠି ପହଞ୍ଚିଯିବା ଦରକାର, ଯାହାଫଳରେ ଆମେ ମହାକାଳଙ୍କ ପାଖରେ ପହଞ୍ଚିଯିବା ଏବଂ ସେଠି ଯୋଉ ମହାରାତ୍ରି ଅଛି, ମହାନିଶା, ସେଠି ସୁଖରେ ବିଶ୍ରାମ କରିକିରି ଆଉ ତା ଆଗକୁ ଯେତେବେଳେ ଯିବା ସେ ଯାତ୍ରା ପାଇଁ ଉତ୍ସାହ ରଖିବା ବା ପ୍ରସ୍ତୁତ ହେଇପାରିବା। ଆମେ ଯାଉଛେ ସେଇଠି, ଏଇଟା ଗୋଟେ ଯାତ୍ରା, ଜନ୍ମ ଆଉ ମୃତ୍ୟୁ ଭିତରେ ଯୋଉ ଚାଲିଛି ସେ ଯାତ୍ରା, ତେଣୁ ସେ ଯାତ୍ରାକୁ ଆମକୁ ସଫଳ ହେବା ପାଇଁ ହେଲେ ଆମକୁ ଇନ୍ଦ୍ରିୟ ଠିକ ଚାଲିବା ଦରକାର, ରଥ ଠିକ ଥିବା ଦରକାର, ଶରୀର ଠିକ ଥିବା ଦରକାର, ଭାଙ୍ଗିଗଲେ ହବନି, ଆମେ ଯାଇ ପହଞ୍ଚି ପାରିବାନି। ତେଣୁ ଇନ୍ଦ୍ରିୟ ଠିକ ରହିବେ, ଥକିବେନି, ଥକିବା ପୂର୍ବରୁ, ରଥ ଭାଙ୍ଗିବା ପୂର୍ବରୁ ଆମେ ସେ ସ୍ଥାନରେ ପହଞ୍ଚିଯିବା ଦରକାର, ଯୋଉଠି ମହାକାଳ ଆମକୁ ଅପେକ୍ଷା କରିଛନ୍ତି, ସେ ତାଙ୍କ ପାଖରେ ରହିକି ମହାନିଶାରେ ସୁଖପୂର୍ବକ ବିଶ୍ରାମ କରିକି ଆଗ ଯାତ୍ରାକୁ ପ୍ରସ୍ତୁତ ହେବା। ଏଇଟା ହଉଛି ଜୀବନର ଗୋଟେ ଦର୍ଶନ, ମହାତ୍ମା ହେଲା।